आपण देखुचंती माधव टेलिव्हिजन। नमस्कार, माधव टेलीविजन रो न्यूज टाइम को आपन मन को स्वागत करूची मु मृणमयी। खबर आरंभ करिया पूर्वरु प्रथमे बड़ खबर। दिन करे 162 पॉजिटिव सह जिल्ला रे संक्रमितों को संख्या 6816 को वृद्धि। कार्यक्षम हला बालेश्वर रो द्वितीय कोविड हॉस्पिटल। केंद्र सरकार को कृषक मारण नीतिर प्रतिवाद। जिला युव कांग्रेस पक्षर बालेश्वर से अनुष्ठित होला कैंडल शोभायात्रा। बालेश्वर विपणी उन्नयन कमिटी पक्षर अनुष्ठित होला स्वेच्छाकृत रक्तदान शिविर। सचनीय सहर रास्तार नवीकरण दाबी रे सदर कांग्रेस पक्षर जिलापाल स्मारकपत्र प्रदान। एसएसजी महिला लीज रे नहीं माछ चाष करथिबा पोखरी रे विष प्रयोग अभियोग। अभियुक्तों विरुद्ध कार्यानुष्ठान जिलापालों ठारे दाबी। कोरोना संक्रमण सुरक्षा पाई सोप एंड सेफ आरंभ करिसेंती एक्सप्रेस होम डेलीवरी। ऑर्डर पाई कॉल बा व्हाट्सएप करंतु 7064415801। वर्तमान संपूर्ण खबर। दिनकु दिन बढ़ुवा कोरोना संक्रमण समग्र देश उद्वेगर विषय हो। विशेषज्ञ मान सूचना अनुसार आसंता अक्टोबर मासरे संक्रमण हार शीर्ष पहुंचा पर क्रम ह्रासमान अवस्था यह कमी जनापड़ी। तेरे सरकार पक्ष बारंबार सचेतनता सृष्टि सांग को सामाजिक दूरता रखापी कहु साधारण लोके एहाकु गुरुत्व न देबा अत्यंत दुर्भाग्यर विषय होइछे। देशर संक्रमितों संख्या 57 लाख अतिक्रम करिथिबा बेले मृत्यु संख्या भी 90,000 टपिछे। सेहिभली ओडिसा रे दैनिक 4,000 उपरे संक्रमित चिन्हट होइ चालिथिबा बेले मृत्यु संख्या भी धीरे धीरे बढ़िबारे लागिछे। गत 24 घंटा मध्यरे ओडिसा रे 4,340 जन संक्रमित चिन्हट होइथिबा बेले राज्यर कोरोना संक्रमितों संख्या 1,96,000 अतिक्रम कर। अंपक्ष षोह जन मृत्यु होता बेले अद्यावधि राज्य में कोरोना रोगी मृत्यु संख्या 752 छुई सरकार पक्ष सूचना दी जापरी। राज्य में अन्न्य जिला तुलन बालेश्वर कोरोना स्थिति क्रमश बिगड़े लगी। गोटे दिन में 162 जन नुआ कोरोना पॉजिटिव चिन्हट होता बेले अद्यावधि जिले में संक्रमितों संख्या 6,816 पहुंची। एवं सुधा जिले में 5,290 जन कोरोना रोगी सुस्थ होता बेले एक्टिव 1,501 जन आक्रांत कोविड हॉस्पिटल और कोविड केयर सेंटर सह होम आइसोलेशन रही चिकित्सित होती। अंपक्ष जिलार कोरोना जनित मृत्यु संख्या 20 स्थिर रही। तबे बालेश्वर जिले में बढ़ुवा कोरोना संक्रमितों संख्या को दृष्टि रखि राज्य सरकार पक्षर 100 शय्य विशिष्ट द्वितीय कोविड हॉस्पिटल एवं कार्यक्षम हो। गत सप्ताह राज्य मुख्य शासन सचिवों बालेश्वर गस्त और कोविड स्थिति परिदर्शन बेले जिलार द्वितीय कोविड हॉस्पिटल आवश्यकता संपर्क से सूचना देते। यहाँ डिसाइड करागला आलोचना कलापर जो गोटे एक्सक्लूसिव कोविड हॉस्पिटल बालेश्वर डिस्ट्रिक्ट हॉस्पिटल भितर करने तार जगह लोकेशन करागला अतिशीघ्र सीटा आरंभ हम से 100 बेड रोतर मध्य गोटे ICU रुईटा ऑपरेशन थिएटर एक्सक्लूसिवली कोविड पेसेंट मान रहा करने जो सब खर्च चीफ मिनिस्टर्स रिलीफ फंड रु कलेक्टर तापाई जोगाड़ करदे आ जिलार जो अच्छा PWD इंजीनियर मान को इंस्ट्रक्शन दिगला
ତା'ପାଇଁ ଯାହା କରିବା କଥା କରିବେ ସେମାନେ। ୟା ଫଳରେ ବାଲେଶ୍ୱରରେ ଯଦି ଆଗାମୀ ଦିନରେ କୋଭିଡ଼ ଜନିତ କୌଣସି ପ୍ରେସର ପଡ଼ିଲା ଗୋଟିଏ ହସ୍ପିଟାଲରେ, ଯେହେତୁ ଦୁଇଟି ହସ୍ପିଟାଲ ହୋଇଯିବ, ଜନସାଧାରଣଙ୍କ ପାଇଁ ଏଇଟା ଗୋଟେ ଭଲ ଷ୍ଟେପ୍ ବୋଲି ଆମେ ଭାବୁଛୁ। ସେହି କ୍ରମରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏବେ ଦ୍ୱିତୀୟ କୋଭିଡ଼ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ପୂର୍ବରୁ ସରକାରଙ୍କ ପକ୍ଷରୁ କୁରୁଡ଼ାସ୍ଥିତ ଜ୍ୟୋତି ହସ୍ପିଟାଲକୁ ଜିଲ୍ଲାର ପ୍ରଥମ କୋଭିଡ଼ ହସ୍ପିଟାଲ ଭାବେ ବ୍ୟବହାର କରାଯାଇଥିଲା। ଏବେ ଦ୍ୱିତୀୟ କୋଭିଡ଼ ହସ୍ପିଟାଲ କାର୍ଯ୍ୟକ୍ଷମ ହେବା ଫଳରେ ଜିଲ୍ଲାର କରୋନା ରୋଗୀମାନଙ୍କୁ ଆଉ ଅନ୍ୟ ଜିଲ୍ଲାକୁ ସ୍ଥାନାନ୍ତର କରିବାକୁ ପଡ଼ିବ ନାହିଁ ବୋଲି ପ୍ରଶାସନ ପକ୍ଷରୁ ସୂଚିତ କରାଯାଇଛି। କରୋନା ସଂକ୍ରମଣରୁ ସୁରକ୍ଷା ପାଇଁ ସୋପ୍ ଆଣ୍ଡ ସେଭ୍ ଆରମ୍ଭ କରିଛନ୍ତି ଏକ୍ସପ୍ରେସ୍ ହୋମ୍ ଡେଲିଭରି। ଅର୍ଡର ପାଇଁ କଲ୍ ବା ହ୍ୱାଟ୍ସଆପ୍ କରନ୍ତୁ 7064415801। ଚଳିତ ସଂସଦ ଅଧିବେଶନରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଗତ ହୋଇଥିବା କୃଷି ସଂଶୋଧନ ବିଧେୟକକୁ ନେଇ ସମଗ୍ର ଦେଶରେ ବିରୋଧର ସ୍ୱର ଉଠିଥିବା ବେଳେ ବାଲେଶ୍ୱରରେ ମଧ୍ୟ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି। ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ କେନ୍ଦ୍ର ସରକାରଙ୍କ କୃଷକ ମାରଣ ନୀତିକୁ ବିରୋଧ କରି ସ୍ଥାନୀୟ ସିନେମା ଛକଠାରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଯୁବ କଂଗ୍ରେସ ସଭାପତି ରଞ୍ଜନ କୁମାର ଦାସଙ୍କ ନେତୃତ୍ୱରେ ବହୁ ଯୁବକର୍ମୀ ଓ ଛାତ୍ରନେତା କେନ୍ଦ୍ର ସରକାର ବିରୋଧୀ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଭାରତ ଭଳି କୃଷି ପ୍ରଧାନ ଦେଶରେ କୃଷି ଓ କୃଷକଙ୍କ ବିକାଶ ପ୍ରତି ଉଦାସୀନ କେନ୍ଦ୍ର ସରକାର ଶେଷରେ ପୁଞ୍ଜିପତିଙ୍କ ସ୍ୱାର୍ଥ ରକ୍ଷାକୁ ଅଧିକ ଗୁରୁତ୍ୱ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ଯୁବ କଂଗ୍ରେସ ନେତାମାନେ କହିଛନ୍ତି। ସଂଶୋଧିତ କୃଷି ବିଲ୍ ଦ୍ୱାରା ଦେଶର କୃଷି ଓ କୃଷକଙ୍କ ଭାଗ୍ୟକୁ ସରକାର ପୁଞ୍ଜିପତିଙ୍କ ହାତକୁ ଟେକି ଦେଇଛନ୍ତି, ଫଳରେ ଆଗାମୀ ଦିନରେ ଦେଶରେ ଚାଷୀ ମୃତ୍ୟୁ ଆହୁରି ତୀବ୍ର ହେବ ବୋଲି ଯୁବନେତାମାନେ କହିଛନ୍ତି। ସରକାର ତୁରନ୍ତ ଏହାକୁ ପ୍ରତ୍ୟାହାର ନ କଲେ ଯୁବ କଂଗ୍ରେସ ଦେଶବ୍ୟାପୀ ଆନ୍ଦୋଳନକୁ ଅଧିକ ତେଜିଆନ କରିବ ବୋଲି ଯୁବ କଂଗ୍ରେସ କମିଟି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ଆଗାମୀ ଦିନରେ କୃଷକମାନଙ୍କ ପ୍ରତି ଯେଉଁ କୃଷି ମାରଣା ନୀତି ଆରମ୍ଭ କରିଛନ୍ତି, ତାଙ୍କୁ ବିରୋଧ କରିକି ବାଲେଶ୍ୱର ଜିଲ୍ଲା ଯୁବ କଂଗ୍ରେସ ତା'ର କ୍ୟାଣ୍ଡେଲ ମାର୍ଚ୍ଚ କରୁଛି। କାଲି ଆମେ ଆମର ଯେଉଁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, DCC ଏବଂ ସମସ୍ତ ଯେଉଁ କଂଗ୍ରେସର ଛାମୁଆ ସଂଗଠନ କାଲି ଆମେ ରେମୁଣା ଗୋଲେଇ ନିକଟରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ। ଦାବି ରହିବ ଯେଉଁଭଳି ଭାବରେ ମଣ୍ଡି ଯେଉଁ ଉଚ୍ଛେଦ କରାହୋଇଛି ଡାଇରେକ୍ଟଲି ଯେଉଁ ବେପାରୀମାନଙ୍କର, ଯେଉଁ ନରେନ୍ଦ୍ର ମୋଦି ବେପାରୀ ଷ୍ଟାଇଲରେ ଭାରତବର୍ଷକୁ ଗୋଟେ ଚଳାଇବା ପାଇଁ ଚାହୁଁଛନ୍ତି, ସେ ବେପାରୀ ନୀତି ବନ୍ଦ କରନ୍ତୁ। କୃଷିମାନଙ୍କର ଯେଉଁ ସ୍ୱାର୍ଥ, କୃଷିମାନଙ୍କର ଯେଉଁ କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ଯେଉଁ କୃଷିମାନଙ୍କ ପ୍ରତି ଆଇନ ପ୍ରଣୟନ ହୋଇଥିଲା, ପୁଣି ସେ ନୂତନ ଭାବରେ ସେହି ଆଇନକୁ ପୁଣି ପ୍ରଣୟନ କରାଯାଉ। କରୋନା ସଂକ୍ରମଣରୁ ସୁରକ୍ଷା ପାଇଁ ସୋପ୍ ଆଣ୍ଡ ସେଭ୍ ଆରମ୍ଭ କରିଛନ୍ତି ଏକ୍ସପ୍ରେସ୍ ହୋମ୍ ଡେଲିଭରି। ଅର୍ଡର ପାଇଁ କଲ୍ ବା ହ୍ୱାଟ୍ସଆପ୍ କରନ୍ତୁ 7064415801। ବାଲେଶ୍ୱର ବିପଣି ଉନ୍ନୟନ କମିଟି ପକ୍ଷରୁ ସପ୍ତମ ବାର୍ଷିକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ମତିଗଞ୍ଜସ୍ଥିତ ଘୋଷ ମାର୍କେଟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ବ୍ୟବସାୟୀ ସଂଘ ସାଧାରଣ ସମ୍ପାଦକ ରଞ୍ଜନ ବାଗ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଦୀର୍ଘ 7 ବର୍ଷ ଧରି ବିପଣି ଉନ୍ନୟନ କମିଟି ଏଭଳି ମହତ୍ କାର୍ଯ୍ୟ ଜାରି ରଖିବା ବେଶ୍ ପ୍ରଶଂସନୀୟ ବୋଲି ସେ କହିଥିଲେ। ବିପଣି ଉନ୍ନୟନ କମିଟି ତରଫରୁ ଏଇଟା 7ମ ବର୍ଷ ପଦାର୍ପଣ କରୁଛି ରକ୍ତଦାନ ଶିବିର। ପ୍ରତିବର୍ଷ ବହୁ ସଂଖ୍ୟାରେ ବ୍ୟବସାୟୀମାନେ ଆମ ଅଞ୍ଚଳରେ ଯେଉଁମାନେ ବ୍ୟବସାୟ କରୁଛନ୍ତି ସମସ୍ତେ ରକ୍ତ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥାନ୍ତି। 150-200 ୟୁନିଟ୍ ରକ୍ତ ଏମିତି ହୁଏ, 220 ଏଇଭଳି ରକ୍ତ ପ୍ରତିବର୍ଷ ଆମେ ଦେଇଥାଉ। ଏବେ କରୋନା ସ୍ଥିତିରେ ମଧ୍ୟ ବ୍ଲଡ଼ ବ୍ୟାଙ୍କ ରକ୍ତର ଘୋର ଅଭାବ ଅଛି, ତେଣୁ ତାକୁ ଦୃଷ୍ଟିରେ ରଖି ବ୍ୟବସାୟୀ ସଂଘ ତରଫରୁ ଆମର ପ୍ରତିବର୍ଷ ଭଳି ଏ କାର୍ଯ୍ୟକ୍ରମକୁ ଆମେ ବନ୍ଦ ନକରି ଆମେ ଏହାକୁ କରିଛୁ ରକ୍ତଦାନ ଶିବିର। ତେବେ ବହୁ ସଂଖ୍ୟାରେ ସାଥିମାନେ ଆସୁଛନ୍ତି ରକ୍ତ ଦେବେ ଏବଂ ଆମେ ସେମାନଙ୍କୁ କୃତଜ୍ଞତା ଜଣାଉଛୁ। ବିଶେଷ କରି ବିପଣି ଉନ୍ନୟନ କମିଟିର ସମସ୍ତ କର୍ମକର୍ତ୍ତାମାନେ ଯିଏକି ଏ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ବିଜେପି ସଦର ନିର୍ବାଚନ ମଣ୍ଡଳୀ ସଂଯୋଜକ ମାନସ କୁମାର ଦତ୍ତ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ବିପଣି ଉନ୍ନୟନ କମିଟିର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ବ୍ୟବସାୟୀମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ସମାଜସେବା ପ୍ରତି ଆଗ୍ରହ
ଅନ୍ୟମାନଙ୍କୁ ବେଶ ପ୍ରେରଣା ଦେବ ବୋଲି ଶ୍ରୀ ଦତ୍ତ ମତ ପ୍ରକାଶ କରିଥିଲେ। କମିଟିର ସାଧାରଣ ସମ୍ପାଦକ ଚନ୍ଦନ କୁମାର ଭୂୟାଁ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ବ୍ଲଡ୍ ବ୍ୟାଙ୍କର ତ ବ୍ଲଡ୍ ଦେବା ଥାଲାସେମିଆ ପେସେଣ୍ଟମାନଙ୍କୁ ଆମେ ତ ରକ୍ତଦାନ କରିକି ତାଙ୍କ ଜୀବନ ବଞ୍ଚାଉଛେ, ତା ଛଡ଼ା ଯେମାନଙ୍କର ଦରକାର ସେମାନଙ୍କୁ ଦେଉଛେ। ଆମଙ୍କର ଗୋଟେ ସାମାଜିକ ଗୋଟେ ସାହାଯ୍ୟର ମନୋଭାବ ନେଇକି ଆମେ ଏଇଟା କରୁଛେ। ଆମେ ଖାଲି ରକ୍ତଦାନ କରୁନି, ଆମ କମିଟି ଯେ ମହାବାତ୍ୟା ଯେ ଆସେ ଆମେ ବି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଆମ ଯଥା ସକ୍ଷମ ଆମ କଲେକ୍ଟର ଥ୍ରୋରେ ପଠାଉ ପଇସା, ଆଉ ଯିଏ ଆସିକି ରୋଗୀ ଫୋଗୀ ଆମକୁ କୌଣସି କିଛି ପଇସା ପଇସା ସାହାଯ୍ୟ ମାଗନ୍ତି ଆମେ ଯେତେ ସକ୍ଷମ ସମ୍ଭବ ଆମେ ସକ୍ଷମ ଯେତିକି ଆମେ ଦେଇପାରୁ ଦେଉ। ଏମିତି ଆଉ ଏଇ ମୁଁ ଏତିକି କହିବାକୁ ଚାହୁଁଛି ଯେ ଯୁବପିଢ଼ି ଏ ରକ୍ତଦାନ ଶିବିର କରିବା ପାଇଁ ଆଗ୍ରହୀ ହୁଅନ୍ତୁ ଓ ଏବେ ମୁଁ ଆଗକୁ ଆସିକି ରକ୍ତଦାନ କରିବା ପାଇଁ ଆଗ୍ରହୀ ହୁଅନ୍ତୁ। ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ମହେଶ କୁମାର ବିଶ୍ୱାଳ, କମିଟିର ଉପଦେଷ୍ଟା ସମାଜସେବୀ ଜନତ ହୁସେନଙ୍କ ସମେତ ଶରତଚନ୍ଦ୍ର ନାୟକ, ଅରୁଣ କୁମାର ଦାସ, କମଳାକାନ୍ତ ନାୟକ, ଅନିଲ କୋଇଲି, ଅଖିଳ ଚନ୍ଦ୍ର ଆସ, ରାଜକୁମାର ପିରି, କରୁଣାକର ପଣ୍ଡା, କାର୍ତ୍ତିକ ଓଝା, ଡମ୍ବରୁଧର ଦାସ ପ୍ରମୁଖ କମିଟିର କର୍ମକର୍ତ୍ତାମାନେ ଏଥିରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହ ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଏହି ରକ୍ତଦାନ ଏତେ ମହତଦାନ, ଯେଉଁ ମହତଦାନ ପାଇଁ ଆଜି ଏ ବିପାଣି ଉନ୍ନୟନ କମିଟି ଯେ ବଜାର ଏବଂ ପରିବା ବଜାର ଏବଂ ମାଛ ଅଟା ଏମାନେ ଦିହେ ମିଶି ଯେ 7 ବର୍ଷ ହେଲା ଏଇ ମହତଦାନକୁ ସେମାନେ ଅଗ୍ରଣୀ ଅବସ୍ଥାରେ ରଖିଛନ୍ତି, 7 ବର୍ଷ ହେଲା ରକ୍ତଦାନ ଶିବିର କରୁଛନ୍ତି। ଥାଲାସେମିଆ ଛୁଆ ଯାହାର ଏକ୍ସିଡେଣ୍ଟ ହୋଇଯାଏ ସେମାନଙ୍କ ପାଇଁ ଏବଂ ଏଇ ଯେଉଁ ସ୍ତ୍ରୀ ଲୋକମାନଙ୍କର ଯେ ସୁଭାଇରେ ସେ ଡୋନର ଫ୍ରି ରକ୍ତ ଏଇମାନଙ୍କ ଦାନ ସକାଶେ ଦିଆହେଉଛି। ତେଣୁ ଏମାନେ ଏଇ ଯେଉଁ ବ୍ୟବସାୟ କରି ପେଟ କାହାରି ପେଟ ପାଇଁ ସେବା କରୁଥିବା ସ୍ଥଳରେ ଏତେ ଉଚ୍ଚମାନର ସେବା ଏମାନେ କରିପାରୁଛନ୍ତି, ଏମାନଙ୍କୁ ପ୍ରଭୁ ନିଶ୍ଚିନ୍ତ ଭାବରେ ସୁଖରେ ରଖିବେ, ସୁସ୍ଥ ରଖିବେ ଏବଂ ସହାୟ ହେବେ ଯେ କି ଭବିଷ୍ୟତରେ ସେମିତି ବାରମ୍ବାର ଲୋକଙ୍କ ଜୀବନ ରକ୍ଷା ସକାଶେ ଏମାନେ ଆପ୍ରାଣ ଚେଷ୍ଟା କରନ୍ତୁ। ରକ୍ତଦାନ ଶିବିର ପାଇଁ ଗୋଟିଏ ଦିନ ଘୋଷ ମାର୍କେଟରେ ବ୍ୟବସାୟୀମାନେ ଦୋକାନ ବନ୍ଦ ରଖିଥିବା ଲକ୍ଷ୍ୟ କରାଯାଇଥିଲା। ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ଶିବିର ଶେଷ ସୁଦ୍ଧା 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କରୋନା ସଂକ୍ରମଣରୁ ସୁରକ୍ଷା ପାଇଁ ସୋପ୍ ଆଣ୍ଡ ସେଭ୍ ଆରମ୍ଭ କରିଛନ୍ତି ଏକ୍ସପ୍ରେସ୍ ହୋମ୍ ଡେଲିଭରି। ଅର୍ଡ଼ର ପାଇଁ କଲ୍ ବା ହ୍ୱାଟ୍ସଆପ୍ କରନ୍ତୁ 7064415801। ମରଣଯନ୍ତା ପାଲଟିଥିବା ବାଲେଶ୍ୱର ସହରର ଏକାଧିକ ରାସ୍ତାର ନବୀକରଣ ଦାବିରେ ଯୁବ ସଂଗଠକ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି। ସହରର ଲୋକସଂଖ୍ୟା ସାଙ୍ଗକୁ ଯାନବାହନ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ଶୋଚନୀୟ ରାସ୍ତାଘାଟ ଯୋଗୁଁ ପ୍ରତିଦିନ ଦୁର୍ଘଟଣାମାନ ଘଟି ଚାଲିଛି ବୋଲି ଏହି ପ୍ରତିନିଧି ଦଳ ଆରୋପ ଉଠାଇଛି। ବିଶେଷ କରି ଅଧିକ ଶୋଚନୀୟ ହୋଇପଡ଼ିଥିବା ଗୋପାଳଗାଁ ରାସ୍ତାରେ ଗାଡ଼ି ମଟର ତ ଦୂରର କଥା, ପାଦରେ ଚାଲି ଚାଲିଯିବା ଏବେ ଦୁର୍ବିସହ ହୋଇପଡ଼ିଛି। ବାରମ୍ବାର ଅଭିଯୋଗ ପରେ ବି ପୌର କର୍ତ୍ତୃପକ୍ଷ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆନଯିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ଯୁବନେତା ଶ୍ରୀ ପଣ୍ଡା କହିଛନ୍ତି। ତୁରନ୍ତ ଏ ବାବଦରେ ଉଚିତ ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ ସହରବାସୀ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବେ ବୋଲି ସେ ଚେତାବନୀ ଦେଇଛନ୍ତି। ଆପଣ ଜାଣିଛନ୍ତି ବାଲେଶ୍ୱର ମ୍ୟୁନିସିପାଲିଟି ଭିତରେ ଯେଉଁ ବିଭିନ୍ନ ରାସ୍ତା କାମ ହେଉଛି, ଆଉ ତାକୁ ଛାଡ଼ିକି ଆମର ବାଲେଶ୍ୱର ଯେଉଁ ଚିଡ଼ିଆପୋଲ ଛକରୁ ରଘୁନାଥ ପ୍ରେସ୍ ଯେଉଁଠୁ ଆରମ୍ଭ ହୋଇଛି ଏବଂ ସେଇଠୁ ନେଇକି ଯେଉଁ ରାସ୍ତାଟା ଯାଇଛି ଆପଣଙ୍କର ଟାଉନ୍ ହଲ୍ ଛକ ପର୍ଯ୍ୟନ୍ତ ଭାୟା ଗୋପାଳଗାଁ, ସେ ରାସ୍ତା ବାଲେଶ୍ୱର ସହରର ଗୋଟେ ଲାଇଫ୍ ଲାଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବାଲେଶ୍ୱର ସହର ଭିତରେ ଯେତେ ପ୍ରେଷ୍ଟିଜିୟସ୍ ରୋଡ଼୍ ଅଛି ତା ଭିତରୁ ସେଇଟା ଗୋଟେ ଅନ୍ୟତମ, ଏବଂ ତା ଉପରେ ବିଭିନ୍ନ ସମୟରେ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି, ରୋଗୀ, ହସ୍ପିଟାଲ, ଆମ୍ବୁଲାନ୍ସ, ପୋଲିସ ଗାଡ଼ି, ଦମକଳ ଗାଡ଼ି ସବୁ ସେଇପଟେ ଯାତାୟତ କରୁଛି, କିନ୍ତୁ ସେ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ତାକୁ ସେ ରାସ୍ତାର ସ୍ଥାୟୀ ମରାମତି ଦାବିରେ ଆଜି ବାଲେଶ୍ୱର ସଦର କଂଗ୍ରେସ ତରଫରୁ ଏକ ଦାବିପତ୍ର ମାନ୍ୟବର ଜିଲ୍ଲାପାଳଙ୍କୁ ଦିଆଯାଇଛି। 10 ଦିନର ସମୟ ଦିଆଯାଇଛି, 10 ଦିନ ଭିତରେ ଯଦି କୌଣସି କାର୍ଯ୍ୟକ୍ରମ ସେ ମରାମତ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ନ ହୁଏ ତାହେଲେ କଂଗ୍ରେସ ଆଗାମୀ ଦିନରେ ଆନ୍ଦୋଳନକୁ ଲେଉ। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିପତ୍ର ପ୍ରଦାନ ବେଳେ ଶ୍ରୀ ପଣ୍ଡାଙ୍କ ସମେତ ବହୁ ଯୁବକ
ଉପସ୍ଥିତ ଥିଲେ। କରୋନା ସଂକ୍ରମଣରୁ ସୁରକ୍ଷା ପାଇଁ ସୋପ୍ ଆଣ୍ଡ ସେଭ୍ ଆରମ୍ଭ କରିଛନ୍ତି ଏକ୍ସପ୍ରେସ୍ ହୋମ୍ ଡେଲିଭରି। ଅର୍ଡର ପାଇଁ କଲ୍ ବା ହ୍ୱାଟ୍ସଆପ୍ କରନ୍ତୁ 7064415801। ପୂର୍ବ ଶତ୍ରୁତାରୁ ଗ୍ରାମ ପଞ୍ଚାୟତରେ ଲିଜ୍ ନେଇଥିବା ଏକ ପୋଖରୀରେ ବିଷ ପକାଇ ଲକ୍ଷାଧିକ ଟଙ୍କାର ମାଛ ମାରି ନଷ୍ଟ କରିଦେଇଥିବା ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଖନ୍ତାପଡ଼ା ଅଞ୍ଚଳର ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନେ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି। ମହିଳାମାନଙ୍କ ଅଭିଯୋଗ ଅନୁସାରେ ରେମଣା ବ୍ଲକ ଅନ୍ତର୍ଗତ ଅସଙ୍ଗ ଗ୍ରାମର ରେଶୁଆ ପୋଖରୀକୁ ବରିପଦା ପଞ୍ଚାୟତଠାରୁ 3 ବର୍ଷ ପାଇଁ 5 କୋଟି SHG ଲିଜ୍ରେ ନେଇଥିଲେ। ମା' ସରସ୍ୱତୀ ସ୍ୱୟଂ ସହାୟିକା ଗୋଷ୍ଠୀ ନାମରେ ଏହି ପୋଖରୀ ଲିଜ୍ ନିଆଯାଇଥିଲେ ବି ମା' ବନଦୁର୍ଗା SHG, ସାଇନାଥ SHG, ମା' ଅନ୍ଧାରିମଙ୍ଗଳା SHG ଓ ମହାଲକ୍ଷ୍ମୀ SHG ପ୍ରଭୃତି 5 ଗୋଟି ସ୍ୱୟଂ ସହାୟିକା ଗୋଷ୍ଠୀ ମିଳିତ ଭାବେ ଅର୍ଥ ଖର୍ଚ୍ଚ କରିବା ସହ ଏହି ପୋଖରୀରେ ମାଛ ଚାଷ କରିଥିଲେ। ଏନେଇ ସେମାନେ ବ୍ୟାଙ୍କରୁ ଲକ୍ଷାଧିକ ଟଙ୍କାର ଋଣ ମଧ୍ୟ ଆଣିଥିଲେ। ଗତ 18 ତାରିଖ ଦିନ ସରସ୍ୱତୀ SHG ର ସମ୍ପାଦିକା ଝୁନି ମଳିକଙ୍କ ସହ ସେହି ଗ୍ରାମର ସୁରେନ୍ଦ୍ର ମଳିକଙ୍କ ପୁତ୍ର ଜୟନ୍ତ ମଳିକ ଓ ଛଚିନ୍ଦ୍ର ମଳିକଙ୍କ ପୁତ୍ର ମହେନ୍ଦ୍ର ମଳିକଙ୍କର ଝଗଡ଼ା ଝାଣ୍ଟି ହୋଇଥିଲା। ଗଣ୍ଡଗୋଳ ସମୟରେ ସେମାନେ ପୋଖରୀରେ ବିଷ ପକାଇବା ନେଇ ଧମକ ମଧ୍ୟ ଦେଇଥିଲେ ଏବଂ ସେହି ରାତିରେ ବିଷ ପ୍ରୟୋଗ ଯୋଗୁଁ ପୋଖରୀରେ ସବୁ ମାଛ ମରି ଭାସୁଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟ ପୂର୍ବ ଶତ୍ରୁତାରୁ ମହେନ୍ଦ୍ର ଓ ଜୟନ୍ତ କରିଥିବା ନେଇ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନେ ଆରୋପ ଉଠାଇଛନ୍ତି। ତେବେ ଏନେଇ SHG ମହିଳାମାନେ ସ୍ଥାନୀୟ ସରପଞ୍ଚ ଓ ଖନ୍ତାପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ ବି କେହି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରୁ ଶେଷରେ ସେମାନେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କଠାରେ ଆପତ୍ତି ଜଣାଇଛନ୍ତି। ଏହି ଘଟଣାର ତଦନ୍ତ ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଛନ୍ତି। ଏହି ପରିପ୍ରେକ୍ଷୀରେ ସେମାନଙ୍କ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ମୁଁ SHG ଗ୍ରୁପର ପୋଖରୀ ଲିଜ୍, ଗ୍ରାମ ପଞ୍ଚାୟତ ପୋଖରୀ ମୁଁ ଲିଜ୍ ନେଇଥିଲି। ସେ ଗ୍ରାମ ପଞ୍ଚାୟତ ପୋଖରୀର ମାଛ ବିଷ ପକାଇକି ଉଦ୍ଧନ୍ତମାନେ ମାରିଦେଇଛନ୍ତି। ସେଥିପାଇଁ ଆଉ କଲେକ୍ଟର ମହାଶୟଙ୍କ କତିକି ଆସିଛି ମୋତେ ନ୍ୟାୟ ଦେବା ପାଇଁ। ସେ ଯେଉଁ 18 ତାରିଖ ଦିନ ଯେଉଁ ଲୋକ ମୋତେ ମାରିଥିଲା ସେଇ ଲୋକ ଗଡ଼ିଆ, ସିଏ ଲିଜ୍ ଆଣିଥାନ୍ତା। ମୁଁ ଆମେ SHG ଗ୍ରୁପରୁ ଲୋନ୍ ଦିନ ଆସିଲେ ବୋଲି ଗଡ଼ିଆ, ସେ ସେଥିପାଇଁ ଆମ ମାତ୍ର ଗଡ଼ିଆ ଆଣିଲା କତୁରୁ ନାଗୁଛନ୍ତି। ମା ସରସ୍ୱତୀ SHG ଗ୍ରୁପ ଲିଜ୍ ନେଇଛି 165,000। ଆମେ ଦାବି କରୁଛୁ ଆମକୁ ନ୍ୟାୟ ମିଳୁ, ଆମକୁ ପଇସା ମିଳୁ। ଆମେ ଗରିବ ଲୋକ, ଆମେ ପଇସା ପତ୍ର ନାହିଁ। ଏବେ ଲକଡାଉନରେ ବି ଆମେ ସବୁ ବନ୍ଦ ଅଛୁ, କେଣେ କେହି ଯାଉନାହାନ୍ତି, ଆମେ ହଇରାଣ ହେଉଛୁ। ଆମକୁ ନ୍ୟାୟ ମିଳୁ, ସେ ଲୋକକୁ ଧରାଯାଇକି ଆମକୁ ନ୍ୟାୟ ମିଳୁ। ଦାବିପତ୍ର ପ୍ରଦାନ ବେଳେ ମା ସରସ୍ୱତୀ SHG ସମ୍ପାଦିକା ଝୁନି ମଳିକଙ୍କ ସମେତ ରମଣୀ ମଳିକ, ଜୟନ୍ତୀ ମଳିକ, ସୁଲୋଚନା ମଳିକ, ଶାନ୍ତିଲତା ମଳିକ, ସୁମିତ୍ରା ମଳିକ, କାଞ୍ଚନ ମଳିକ, ମଧୁସ୍ମିତା ମଳିକ ପ୍ରମୁଖ ଅନ୍ୟାନ୍ୟ ସ୍ୱୟଂ ସହାୟିକା ଗୋଷ୍ଠୀର କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ଥିଲେ। କରୋନା ସଂକ୍ରମଣରୁ ସୁରକ୍ଷା ପାଇଁ ସୋପ୍ ଆଣ୍ଡ ସେଭ୍ ଆରମ୍ଭ କରିଛନ୍ତି ଏକ୍ସପ୍ରେସ୍ ହୋମ୍ ଡେଲିଭରି। ଅର୍ଡର ପାଇଁ କଲ୍ ବା ହ୍ୱାଟ୍ସଆପ୍ କରନ୍ତୁ 7064415801। ଖବର ଶେଷ କରିବା ପୂର୍ବରୁ ବଡ଼ ଖବର ପୁଣି ଥରେ। ଦିନକରେ 162 ପଜିଟିଭ ସହ ଜିଲ୍ଲାର ସଂକ୍ରମିତଙ୍କ ସଂଖ୍ୟା 6,816କୁ ବୃଦ୍ଧି। କାର୍ଯ୍ୟକ୍ଷମ ହେଲା ବାଲେଶ୍ୱରର ଦ୍ୱିତୀୟ କୋଭିଡ୍ ହସ୍ପିଟାଲ। କେନ୍ଦ୍ର ସରକାରଙ୍କ କୃଷକ ମାରଣ ନୀତିର ପ୍ରତିବାଦ, ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା କ୍ୟାଣ୍ଡେଲ ଶୋଭାଯାତ୍ରା। ବାଲେଶ୍ୱର ବିପଣି ଉନ୍ନୟନ କମିଟି ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଶୋଚନୀୟ ସହର ରାସ୍ତାର ନବୀକରଣ ଦାବିରେ ସଦର କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। SHG ମହିଳା ଲିଜ୍ରେ ନେଇ ମାଛ ଚାଷ କରିଥିବା ପୋଖରୀରେ ବିଷ ପ୍ରୟୋଗ ଅଭିଯୋଗ, ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କଠାରେ ଦାବି। ମାଧବ ଟେଲିଭିଜନର ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି ରହୁଛି। ନମସ୍କାର।